ରାତି ନପାହୁ ରାତି ନମରୁପତି ଏକ ରାତ୍ରି ହେଉ ଶପଥ ରାତ୍ରି ଏ ତମର ପ୍ରତିଜ୍ଞା ଅନୁସୂୟା ସମଗ୍ର ଇଥର୍କିରି ନିଶବ୍ଦ ରାତ୍ରିର ଭୟାବହତାକୁ ଭାଙ୍ଗି ଗୁରୁଗମ୍ଭୀର ଉଚ୍ଚାରଣ ତମର ପୃଥିବୀ ଆକାଶ ସବୁ ସ୍ତବ୍ଧ ହୋଇଗଲା। ସତୀ ଅନୁସୂୟା ତମ ଆବାଜରେ ତମେ ମହିୟସୀ ପତିଭକ୍ତା କୁଷ୍ଠରୋଗୀ ବିଷ୍ଣୁଦାସ ତମର ସ୍ୱାମୀ ତମ ପରି ସତୀସ୍ୱଧୀ ପତ୍ନୀ ଥାଉ ଥାଉ ସେ ଆସକ୍ତ ବେଶ୍ୟା ନଗରବଧୂ ଲକ୍ଷହୀରା ପ୍ରତି ଲକ୍ଷହୀରା ଅନନ୍ୟ ସୁନ୍ଦରୀ ପ୍ରତିରାତ୍ର ମୂଲ୍ୟ ତାର ଲକ୍ଷହୀରା ଧନୀ ବଣିକ ରାଜା ଜମିଦାର ତାହାର ଗ୍ରାହକ କିନ୍ତୁ କୁଷ୍ଠରୋଗୀ ବିଷ୍ଣୁଦାସ ସତୀ ଅନୁସୂୟା ଭଳି ପତ୍ନୀ ଥାଉ ଥାଉ ଆସକ୍ତ ସେ ଲକ୍ଷହୀରା ବେଶ୍ୟା ପ୍ରତି। ସ୍ୱାମୀକୁ ସାଥିରେ ଧରି ଯାଇଛ ତମେ ଲକ୍ଷହୀରା ପାଶେ କାକୁତି ମିନତି କରି ଅନୁରୋଧ କରି ସଙ୍ଗଦାନ କରିବାକୁ ରାତ୍ରିଟିଏ ପାଇଁ ଲକ୍ଷହୀରା ଗଣିକା ହେଲେ ବି ତରଳିଛି ଛାତି ତାର ବୁଝେଇ ଦେଇଛି କୁଷ୍ଠରୋଗୀ ବିଷ୍ଣୁଦାସଙ୍କୁ ସତୀପତ୍ନୀ ଅନୁସୂୟାଙ୍କ ମହିମା। ସୁବର୍ଣ୍ଣ ପାତ୍ରରେ ଭରା ରଙ୍ଗୀନ ପାନୀୟ ଭଳି ବେଶ୍ୟା ଲକ୍ଷହୀରା ସ୍ୱଚ୍ଛ କାଚ ପାତ୍ରରେ ଭରା ଶୁଦ୍ଧ ଜଳ ଭଳି ପତ୍ନୀ ଅନୁସୂୟା କାହାକୁ ସେ ଆଦରିବେ ତୃଷ୍ଣା ନିବାରଣ ପାଇଁ ଲକ୍ଷହୀରା ବୁଝାଇଛି ସ୍ୱାମୀକୁ ତୁମର କୁଷ୍ଠରୋଗୀ ସ୍ୱାମୀ ବୁଝିଛନ୍ତି କୁଳବଧୂ ସତୀ ଅନୁସୂୟାଙ୍କର ମହାତ୍ମ ସାମାନ୍ୟ ଈର୍ଷା ବିରକ୍ତି ନାହିଁ ତାଙ୍କ ପତ୍ନୀଙ୍କ ମନରେ ଅସହାୟ ସ୍ୱାମୀକୁ ସାଥିରେ ଧରି ଆସିଛନ୍ତି ସ୍ୱାମୀଙ୍କ ଇଚ୍ଛା ପୂରଣ ପାଇଁ ଭିକ୍ଷା ମାଗିଛନ୍ତି ରାତ୍ରିଟିଏ ଲକ୍ଷହୀରା ପାଶେ ଶେଷରେ ସ୍ୱାମୀ ବୁଝିଲେ ମୂଲ୍ୟ ତୁମ ସତୀ ଅନୁସୂୟା ଲକ୍ଷହୀରାକୁ ଧନ୍ୟବାଦ ଦେଇ ପତ୍ନୀ ସହ ଫେରିଲେ ଗୃହକୁ। ସ୍ୱାମୀଙ୍କୁ ଫେରି ପାଇ ଆନନ୍ଦିତ ଅନୁସୂୟା ହଠାତ୍ ଶୂଳି ଭୋଗ କରୁଥିବା ଋଷିଙ୍କ ଦେହରେ ବାଜିଲା ପାଦ ଋଷି ଅଭିଶାପ ଦେଲେ ରାତ୍ରି ପାଇଲେ ତୁମ ସ୍ୱାମୀ ଯିବେ ମରି ଅନୁସୂୟାଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ ଋଷିଙ୍କ ଗୋଡ଼ ଧରି କାନ୍ଦିଲେ ଅନେକ ଅଗ୍ନିବର୍ଷୀ ଋଷିଙ୍କ ଅଭିଶାପ ଅନ୍ୟଥା ରହିବ ସତୀ ଅନୁସୂୟା ନିବେଦିଲେ ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ଆକାଶ ଗ୍ରହ ନକ୍ଷତ୍ରକୁ ଯଦି ସେ ସତୀ ହୋଇଥିବେ ନପାହୁ ରାତି ନମରୁପତି ଏକ ରାତ୍ରି ହେଉ ଶପଥ ରାତ୍ରି ଦେବଗଣ ଆକାଶ ପୃଥିବୀ ନର କିନ୍ନର ପଶୁ ପ୍ରାଣୀ ସମସ୍ତେ ସ୍ତବ୍ଧ ଟଳମଳ ହେଲା ଧରା ସୂର୍ଯ୍ୟ ଆଉ ଉଇନାହାନ୍ତି ବିଶ୍ୱଧ୍ୱଂସ ହେବା ଆଶଙ୍କାରେ ସବୁ ଦେବ ମିଶି ବିଷ୍ଣୁଙ୍କୁ ନିବେଦନ କଲେ ଅଭିଶାପ ମୁନି ଫେରେଇ ନେଲେ ରାତ୍ରି ପାହିଲା ସ୍ୱାମୀଙ୍କର କୁଷ୍ଠରୋଗ ଭଲ ହେଲା ସେ ବଞ୍ଚିଗଲେ ସତୀ ଅନୁସୂୟା ଗାଥା ସର୍ବତ୍ର ପ୍ରଚାରିଗଲା ସ୍ୱାମୀ ସାଥେ ଧରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଅନୁସୂୟା ତୁମ ପରି ନାରୀ ସୃଷ୍ଟିର ବିରଳ ତମେ ମହିୟସୀ ନାରୀ ଭାରତବର୍ଷର ଆର୍ଯ୍ୟାବର୍ଷର ଶିରୋମଣି ଏ ନାରୀ ଜାତିର ତୁମ ନାମ ସ୍ମରଣରେ ସବୁ ପାପ କ୍ଷୟ ହୁଏ ଏ ଧାରା ବୁକୁର। Please subscribe my channel.